ନମସ୍କାର, ଜୟ ଜଗନ୍ନାଥ। Welcome to a fresh vlog. ଯେହେତୁ ମର୍ଣ୍ଣିଂ ସ୍କୁଲ ଚାଲିଛି, ତ ସକାଳେ ଉଠି ରେଡ଼ି ବାହାରି ଯାଇଥିଲି ସେଣ୍ଟର। ସେଣ୍ଟରରୁ 9ଟାରେ ଆସି ଗାଧେଇ ପାଧେଇ ଫ୍ରେଶ୍ ହେଇ ଟିକିଲିଟେ ଲଗେଇ ଦେଇ, ଟିକିଲି ନ ଲଗେଇଲେ ଝିଅମାନେ ତ ଅଧୁରା, ଟିକିଲିଟେ ଲଗେଇ ଦେଇ ତାପରେ ଯେହେତୁ ବୟସର ଅପରାହ୍ନରେ ଆମେ ସବୁ ବଡ଼ ବଡ଼ ପିଲା ହେଇଗଲେଣି, ତେଣୁ ନିଜେ ନିଜେ ନିଜ କାମ କରିବାକୁ ପଡ଼େ। କିନ୍ତୁ ବହୁତ କଷ୍ଟ, ନିଜ ସାର୍ଟ ପ୍ୟାଣ୍ଟ ଧୋଇ ଶୁଖେଇ କାମ ସାରି ତାପରେ ରୋଷେଇ କାମ ସାରିଦେଲି। ତାପରେ ରୋଷେଇ କରିସାରିଲା ପରେ ପଣସ କାଟିକି ରାତି ପାଇଁ ରଖିଦେଲି। ମୋ ପାଣି ଡ୍ୟୁଟି ପଡ଼ିଥିଲା, ତ ପାଣି ବୋଟଲ ବି ସବୁ ନେଇ ଆସିଲି। ତାପରେ ନନାଙ୍କର ମୋ ପାଇଁ ଖାଇବା ବାଢ଼ିଦେଲି। ଖାଇବାରେ ଆଜି ଥିଲା ଭାତ, କଦଳୀ ଆଳୁ ଭଜା, ଶାଗ ମୁଗ, ଯାହାର ରେସିପି ମୁଁ ଆଣିବି ବହୁତ ଜଲ୍ଦି। ତାପରେ ଥିଲା ଏଇଟା ମାଛ ଡାଲମା, ଯେଉଁଟାକି ମୁଁ ବନେଇ ନଥିଲି, ଯେଉଁଟାକି ଭାଉଜ ବନେଇକି ଦେଇଥିଲା। ଟେଷ୍ଟି ବି ବହୁତ ହେଇଥିଲା। ମାଛ ଡାଲମା ଖାଇ ଦେଇକି ଟିକେ ରେଷ୍ଟ କରିବା ପାଇଁ ଚାଲିଗଲି। ହେଲେ ମୁଁ ତ ଶୋଇପାରିଲିନି, କାହିଁକି ନା ଯେହେତୁ ବାସନ ନ ମାଜିଲେ ଶୋଇପାରିବିନି। ବାସନ ତକ ମାଜିଦେଲି, କାମ ସାରିଦେଇ ରେଷ୍ଟ କରିବି ଭାବିଥିଲି। ହେଲେ ଠିକ୍ ଟାଇମ୍କୁ ଭାଉଜର ଫୋନ୍ ଆସିଲା, ଚାଲ ଟିକେ ଯିବା ପିପିଲି, କାମ ଅଛି। କ'ଣ କରିବା, ତା କଥା ନ କାଢ଼ିପାରି ମୁଁ ବି ଚାବି ଧରି ରେଡ଼ି ହେଇ ଫଟଫାଟ ବାହାରି ପଡ଼ିଲୁ। ତାପରେ ବାହାରି କିନ୍ତୁ ତାକୁ ୱେଟ୍ କରିବାକୁ ମୋତେ ପଡ଼ିଲା। ମ୍ୟାଡ଼ାମ୍ ଏଥର ଆମର ଆସିଲେ, ଆସିକି ଡାଇରେକ୍ଟ ମୋତେ ବ୍ୟାଗ୍ଟା ଧରାଇଗଲା, ଯେମିତି ମୁଁ ତା ବୟଫ୍ରେଣ୍ଡ। ଧର ଧର ମୋ ଭ୍ୟାନିଟି ଧର, ମୋ ବ୍ୟାଗ୍ ଧର। ହଉ, ଯେହେତୁ ବୟଫ୍ରେଣ୍ଡ ଭଳିଆ ଟିକେ କାମ କରିଦେବା ଆଉ, ତ ସାମାନଟା ଧରିଲୁ। ତାପରେ କ'ଣ ହେଲା ନା ଗାଡ଼ିଟା ବୁଲିଆ ହେଲା। ଗାଡ଼ିଟା ବୁଲିଆ ହେଲା ପରେ ଆମ ମ୍ୟାଡ଼ାମ୍ ଗାଡ଼ି ଚଲେଇବେ। ଗାଡ଼ି ଷ୍ଟାର୍ଟ ହେଲା, ଆମେ ବାହାରି ପଡ଼ିଲୁ ଏଥର ପିପିଲି। ଚାଲୁ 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 ଚାଲୁ। ଏଇଟା ଗାଁ ଭିତର, ଆମର ଗାଁ ଦେଇକି ଗଲୁ। ମ୍ୟାଡ଼ାମ୍ ଟିକେ ମିରର୍ଟାକୁ ଦେଖିଦେଇଛନ୍ତି, ଭିଡ଼ିଓଟା ହେଉଛି ନା। ତାପରେ ଚାଲିଲୁ, ପୁଣି ଚାଲୁ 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 ଚାଲୁ। ମୁଁ ଟିକେ ଷ୍ଟାଇଲ୍ ମାରିଦେଲି କ୍ୟାମେରା ଆଗରେ ଚୁଟିଟାକୁ ଇଏ କରିକି। ଆକ୍ଚୁଆଲି କିଛି ଚୁଟି ନାହିଁ, କିନ୍ତୁ ଟିକେ ଷ୍ଟାଇଲ୍ କରିଦେଲି ଆଉ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ପିପିଲିରେ ଶାଢ଼ୀ ଭଣ୍ଡାର, ଯେଉଁଠି କି ତାର କିଛି ଶାଢ଼ୀ କିଣିବାର ଥିଲା। ଯେହେତୁ ମିରର୍ ଆସିଗଲା, ମିରର୍ ଆଗରେ ତ ସମସ୍ତେ ଟିକେ ଟିକେ ଫ୍ଲେକ୍ସ ମାରନ୍ତି, ଟିକେ ମାରିଦେଇଥିଲୁ। ତାପରେ ଟିକେ ପଳେଇଥିଲୁ ଆମର ମେଟ୍ରୋ ବଜାର। ସେଠି ଟିକେ କିଣାକିଣି ସାରି ଶ୍ରୀକୁ ଟିକେ ପଳେଇଲୁ। ସେଠୁ ଟିକେ କିଣାକିଣି ସାରି କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ତାପରେ ଆମେ ପଳେଇଥିଲୁ, ଯେହେତୁ ଆମେ ଦୁଇଟା ଯାକ ଭୋକଡ଼, ତେଣୁ ପଳେଇଥିଲୁ ଟିକେ ପେଟ ପୂଜା କରିବା ପାଇଁ। ପେଟ ପୂଜାରେ କୁ ଯାଇଥିଲୁ, କିନ୍ତୁ ଭଲ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇଲୁ। ବଢ଼ିଆ ଡେକୋରେସନ୍ ହେଇଥିଲା, ଯାହାର କ୍ଲିପ୍ ମୁଁ ଟିକେ ଟିକେ ନେଇଯାଇଛି। ଫଟୋ ବି ଆମେ ଗୋଟେ ଦୁଇଟା ସେଠି ଉଠେଇ ଦେଇଛୁ। ଗୋଟେ ଦୁଇଟା ନୁହଁ, କେତେ ଉଠେଇଛୁ, ବଟ୍ ମୁଁ ଗୋଟେ ଦୁଇଟା ପକେଇ ଦେଇଛି। ଆଉ ଭଲ ବର୍ଥଡ଼େ ଫର୍ଡ଼େ ପାଇଁ ବି ଭଲ ଡେକୋରେସନ୍ ସେଇଟା ଅଛି। ଫୁଡ଼୍ ଫାଇଟର୍ ପିପିଲିରେ ଯାଇକି ଆପଣମାନେ ମୋ ଥ୍ରୋରେ ଯାଇପାରିବେ। ମୋ ଥ୍ରୋରେ ନୁହଁ, ମୁଁ ଆଡ୍ରେସ୍ ଦେଇଦେଲି। ତାପରେ ଆମେ ରେଡ଼ି ପଳେଇଥିଲୁ ଖାଇବା ପାଇଁ। ଦେଖନ୍ତୁ, ଖାଇବାରେ ଆମର କ'ଣ କ'ଣ ଖାଇଲୁ ସବୁ। ସତ କଥା ହେଉଛି ମୁଁ ଚିକେନ୍ ଲଭର୍, ତେଣୁ ଚିକେନ୍, ଆଇସ୍କ୍ରିମ୍, ଆହୁରି ମଧ୍ୟ ଯେଉଁ କ'ଣ ଅଣ୍ଡା ଚପ୍ ଖାଇଥିଲୁ, ଲେକିନ୍ ତା'ର ଫଟୋ ନଥିଲା। ରାତିରେ ଆସି ଚିକେନ୍ ପକୋଡ଼ା କରିଦେଇଥିଲି, ନାଇଁ ପଣସ ପକୋଡ଼ା ଖାଇଦେଇ। ଯେହେତୁ ମୁଁ କିଛି ସ୍କ୍ରିପ୍ଟେଡ଼ ଲେଖିନି, ଯାହା ପାଉଛି ତାହା କହିଦେଉଛି। ଦେଖୁଥିବାରୁ ଧନ୍ୟବାଦ, thank you.